ଭାଇ ନମସ୍କାର। ଭାଇ ଡ୍ରାଇଭର ମହାସଂଘର ଏଇ ନିଷ୍ପତ୍ତି ପୁଣି କଣ ପାଇଁ? ଆମେ ଯୋଉ କଳା କାନୁନ ଯୋଉ ସରକାର କରିଛନ୍ତି, ସେ କାନୁନ ପାଇଁ ଆମେ ଡ୍ରାଇଭର ଭାଇ ମାନେ ଖୁସି ନାହିଁ, ବହୁତ ଦୁଃଖରେ ଅଛନ୍ତି ଆଉ ସମସ୍ତେ ଅସୁବିଧାର ମାନେ ସମ୍ମୁଖୀନ ହେବେ। ଆଗାମୀ ଦିନରେ କେହି ଗାଡି ଆଉ ଚଲେଇବେନି, ସମସ୍ତେ ଚାଷ କରିବେ, ଅଲଗା ଅଲଗା କିଛି କାମ କରିବେ। ଆଉ ଆଚ୍ଛା, ଡ୍ରାଇଭର ମାନେ ଆଉ ଗାଡି ଚଲେଇବେନି ଆଜି କଣ ଟୋଟାଲ? କଣ ପାଇଁ ଚଲେଇବ? ଡ୍ରାଇଭର ଯଦି ଠିକ ରାସ୍ତାରେ ଯାଉଥିବ, ଯଦି ଆଉ ଜଣେ ଆସି ତାକୁ ବାଡେଇ ଦେଲା, କି ଆଉ ଗୋଟେ ବାଇକ୍ ଆସି ପଶି ଯଦି 10 ବର୍ଷ ଜେଲ ଭୋଗିବାକୁ ପଡିବ, ତ କାହିଁ ଗାଡି ଚଲେଇବେ ସେମାନେ ଆଉ? ତ ଇଏ ତ ଓଡିଶାର କରୋନା ପରିସ୍ଥିତିଟା ଆହୁରି ଭୟଙ୍କର ହବ ବୋଧେ। ନାଇଁ, କରୋନାରେ ତ କିଛି ହେଇନି, କରୋନାରେ କିଛି ଅସୁବିଧା ହେଇନି। କରୋନାରେ କଣ ଗାଡି ଚଲଉଥିଲୁ ନା ଆମେ? କରୋନାରେ ଲୋକ ଘରେ ଥିଲେ, ଆମେ ଗାଡି ଚଲଉଥିଲୁ। କିନ୍ତୁ ବର୍ତ୍ତମାନ ଆମେ ଗାଡି ନ ଚଲେ କରୋନାଠୁ ଆଉ ଭୟଙ୍କର ହବ, ଆଉ ପନିପରିବା ସବୁ ଜିନିଷ ଦର ବଢିଯିବ। ସେଥିପାଇଁ ଆମେ ଜନସାଧାରଣଙ୍କୁ ଅନୁରୋଧ କରୁଛୁ ଯେ ସମସ୍ତେ ସଜାଗ ରୁହନ୍ତୁ, ସମସ୍ତେ ପନିପରିବା, ନିଜର ଖାଦ୍ୟ ଜିନିଷ ସବୁ ରଖନ୍ତୁ। ଇଏ ଯୋଉ ଷ୍ଟେରିଂ ଛାଡ ଆନ୍ଦୋଳନ ହେଇଛି, ଇଏ ଓଡିଶାର ନାହିଁ, ଇଏ ସାରା ଭାରତର 28ଟା ରାଜ୍ୟର ସବୁ ଆସିଥିଲେ। କାଲି ଆମର ଦିଲ୍ଲୀରେ ବସିଥିଲେ, ସବୁ ଆଲୋଚନା ହେଇ କରାହେଇ, ଆଉ 28ଟା ରାଜ୍ୟରେ ପୁରା ଗାଡି ମଟର ବନ୍ଦ ରହିବ, ଆମ୍ବୁଲାନ୍ସ, ସ୍କୁଲ ଗାଡି, ସବୁ ଗାଡି ବନ୍ଦ ରହିବ, ମାନେ ଯିଏ ପ୍ରାଇଭେଟ ଡ୍ରାଇଭର ବନ୍ଦ ରହିବ। ଆମ୍ବୁଲାନ୍ସ ଦମକଳ ଯଦି ବନ୍ଦ ରହିବ, ଲୋକମାନେ ତ ହଇରାଣ ହେଇଯିବେ। ଏଇଟା କଣ ତମର କ୍ଷତି ହବନି? ଗଭର୍ଣ୍ଣମେଣ୍ଟ ଗାଡି ଚାଲିବ, ଗଭର୍ଣ୍ଣମେଣ୍ଟର ସେମାନେ ତାଙ୍କର ଚଲେଇବେ। କିନ୍ତୁ ଆମର ଯୋଉମାନେ ପ୍ରାଇଭେଟ, ଯୋଉମାନେ ଡେଲି ମଜୁରିଆ, ଯୋଉମାନେ ଦରମା ନେଇ ଗାଡି ଚଲାଉଛନ୍ତି, ସେମାନେ ଗାଡି ଚଲେଇବେନି। ଆଚ୍ଛା, ଏ ଯୋଉ ମୋ ବସ୍ ଚାଲୁଛି, ଲକ୍ଷ୍ମୀ ବସ୍ ଚାଲୁଛି, ଏଗୁଡା ଚାଲିବ ତ? ଲକ୍ଷ୍ମୀ ବସ୍, ମୋ ବସରେ ତ ସେମାନେ ବି ତ ଆମ ଡ୍ରାଇଭର, ଆଉ ସେମାନେ ବି ତ ଡେଲି ମଜୁରିଆ ନା, ପୁଣି ସେମାନେ ରେଗୁଲାର ଗଭର୍ଣ୍ଣମେଣ୍ଟ ଚାକିରି କରୁଛନ୍ତି କି? ସେମାନେ ବି ତ ଏଇ 12,000 ଟଙ୍କା ଦରମାରେ ଗାଡି ଚଲାଉଛନ୍ତି। ତ 12,000 ଟଙ୍କା ସେମାନେ ଅଲଗା ଅଲଗା କିଛି କାମ କରିକି ବି 12,000 ଟଙ୍କା କମେଇ ପାରିବେ, ଗାଡି କାହିଁ ଚଲେଇବେ? ମୋ ବସରେ ବି ଯଦି ଆକ୍ସିଡେଣ୍ଟ ହେଲା, ଗୋଟେ ବାଇକ୍ ଆସି ପଶିଗଲା, ସେ ଡ୍ରାଇଭର 10 ବର୍ଷ ଜେଲ ଯିବ, ତାର ଜୀବନ ବର୍ବାଦ ହେଇଯିବ ପୁରା, ଫାଶୀ ଦଣ୍ଡ ଭଳିଆ ଲାଗିବ। କେବଳ ବଡ ବଡ ଡ୍ରାଇଭର ମାନେ ନୁହେଁ, ଛୋଟ ବାଇକରେ ବି ଗଲେ ଆକ୍ସିଡେଣ୍ଟ ହେଲେ ସେମାନଙ୍କୁ ବି ସମସ୍ତ ଏଇ ଯୋଉ କାନୁନ କରିଛନ୍ତି ସରକାର, ଯୋଉ କାନୁନ କରିଛନ୍ତି, ସେ କାନୁନଟା ମାନେ ଜନସାଧାରଣ ବି ଏତେ ହଇରାଣ ହେବେ, ଗାଡି ମାଲିକ ମାନେ ବି ହଇରାଣ ହେବେ, ଡ୍ରାଇଭର ମାନେ ତ ପୁରା ବହୁତ ହଇରାଣ ହେବେ। ଏବେ ଆପଣମାନେ ସବୁ ଦିଲ୍ଲୀରେ ଅଛନ୍ତି? ହଁ, ଆମେ ଦିଲ୍ଲୀରୁ ବର୍ତ୍ତମାନ ଯାଉଛୁ, ଟ୍ରେନରେ ଆମେ ଯାଉଛୁ, ପହଞ୍ଚିବୁ ଆଜି, ଓଡିଶାରେ ପହଞ୍ଚିବୁ। ଏଇଟା ଦିଲ୍ଲୀରୁ କେତେ 28 ଜଣ ନିଷ୍ପତ୍ତି ନେଇଛନ୍ତି, 28ଟା ରାଜ୍ୟ? 28 ଜଣ ନାଇଁ, 28ଟା ରାଜ୍ୟର, ଆମ ଭାରତରେ 28ଟା ରାଜ୍ୟ ଅଛି, 28ଟା ରାଜ୍ୟର 5 5 ଜଣ ପଦାଧିକାରୀ ମାନେ ଆସିଥିଲେ, ଆସିକି ସମସ୍ତେ ବସିକିରି ନିଷ୍ପତ୍ତି ନିଆହେଇଛି। ଆଚ୍ଛା, କାଲି ପ୍ରାୟ 140 ଜଣ ଏକାଠି ହେଇଥିଲ? ହଁ ଆଜ୍ଞା। ଆଜିଠାରୁ ଏଇ ପୁଣି କେବେ ଛାଡ ହବ, ପୁଣି କେବେ ପୁଣି ଗାଡି ଚଳାଚଳ ସ୍ୱାଭାବିକ ହବ? ସେଟା ଅନିର୍ଦ୍ଦିଷ୍ଟ କାଳ ପାଇଁ ରହିବ। ସେଟା କିଛି ଯୋଉଦିନ ସରକାର ତାଙ୍କର, ଆମର ଏଟା କୌଣସି ସଂଗଠନ ନାହିଁ, ଏଟା ମାନେ କେହି ମାନେ ଇଏ ନାହିଁ। ଆମେ ଆସିଥିଲୁ କାଲି ଯନ୍ତ୍ର ମନ୍ତର, ଯୋଉ ଦିଲ୍ଲୀ ଯନ୍ତ୍ର ମନ୍ତରରେ ଆମେ ଧାରଣା ପ୍ରଦର୍ଶନ କରିଥିଲୁ। ଧାରଣା ପ୍ରଦର୍ଶନ କଲା ପରେ ତାପରେ କେହି ସରକାର ଶୁଣି ନଥିଲେ, ତାପରେ ଆମେ ଏଟା ସମସ୍ତେ ବସି ନିଷ୍ପତ୍ତି ନେଇଥିଲୁ। ପୁଣି ଆଗାମୀ ନିଷ୍ପତ୍ତି ଜଣେଇବେ ଆଜି ଆସିଲା ପରେ? ଆଗାମୀ ନିଷ୍ପତ୍ତି ସରକାର ଟିଭିରେ ଜଣେଇବେ ଯେ ତମର। ଭାଇ, ଯୋଉ ଦି ଜଣ ଯୋଉ 2 ଦିନ ଭିତରେ ସାଙ୍ଗେ ସାଙ୍ଗେ କଣ ସମସ୍ତେ ଲୋକ ଆସିପାରିବେ? ଏବେ ରାତିରେ ଆପଣ ଜଣେଇଲେ, ସକାଳେ ଗାଡି ମଟର ଯୋଉଠି ଯିଏ ଥିବେ ପୁଣି ତାଙ୍କ ଘରକୁ କେମିତି ଫେରିବେ? ନା, ଗାଡି ମଟର କୌଣସି ଜାଗାରେ ଅଟକା ଯିବ ନାହିଁ, ଗାଡି ମଟର କୌଣସି ଜାଗାରେ ଅଟକା ଯିବନି। ଆମର ଡ୍ରାଇଭର ମାନେ ଗାଡି ଛାଡି ଘରକୁ ଯିବେ। ଦିନେ 2 ଦିନ ଓଡିଶାରେ କୋହଳ ରହିବ, ଆଜି ଦିନରେ ଟିକେ କୋହଳ ରହିବ, କାଲିକି ବି କୋହଳ ରହିବ, ପରଦିନଠୁ କଡାକଡି କୌଣସି ଗାଡି ଆଉ ଚାଲିବ ନାହିଁ। 6 ତାରିଖରୁ ପୁରା କଡାକଡି? ହଁ, ଆଜି ଦିନଟି କଣ, କାଲିଠୁ ବି କୋହଳ ହେଇଯିବ। ଡ୍ରାଇଭର ଆମ ଓଡିଶା ଭିତରେ କଣ, ମାନେ ଆମ ଓଡିଶା ଭିତରେ 500-600 କିଲୋମିଟର ଓଡିଶାରୁ। ଯୋଉ ଡ୍ରାଇଭର ମହାସଂଘ ଯୋଉ ଯେମିତି ସଭାପତି ଆପଣ ସବୁ ନିଷ୍ପତ୍ତି ନେଲେ, ଏ ସାରା ଡ୍ରାଇଭର ମହାସଂଘକୁ ଜଣେଇଛନ୍ତି ନିଷ୍ପତ୍ତି ନେଲା ବେଳେ, ନା ନାଇଁ ଖାଲି ଯାହା ନିଷ୍ପତ୍ତି ନେଲେ ସମସ୍ତଙ୍କୁ ଜଣେଇଦେବେ? ନାଇଁ ନାଇଁ, ସମସ୍ତେ ଆଲୋଚନା ହେଇ କରାହେଇଛି, ସେମିତି କିଛି ନାଇଁ, ସମସ୍ତେ ଆଲୋଚନା କରି କରାହେଇଛି। ଏଇଟା ଆପଣଙ୍କ ଫାଇନାଲ ନିଷ୍ପତ୍ତି ନାଇଁ? ଆଜ୍ଞା। ଦାବି କଣ କଣ ରହିବ? ଦାବି ଆମର, ଦାବି ତ ସେ କାନୁନ ନା ଉଠେଇ ନେବା ପାଇଁ ସରକାରକୁ ଦାବି, ଆଉ ଦିଲ୍ଲୀରେ ଆଉ ଏତିକି ହେଲେ ଯାଇକି ନିଷ୍ପତ୍ତି ଭାଙ୍ଗିବେ। ହଁ। ଠିକ ଭାଇ। ତାପରେ ଓଡିଶାରେ ଆମର ଯୋଉଟା ଯୋଉ ଆମର ଦାବି ଥିଲା, ସେଟା ବି ଆମର ବର୍ତ୍ତମାନ ସୁଦ୍ଧା ପୂରଣ ହେଇପାରୁନି, ସେଥିପାଇଁ ବି ପିଲା ଦୁଃଖରେ ଅଛନ୍ତି କିଛି, ସେଥିପାଇଁ ବି କିଛି ଓଡିଶା କଡ଼ା ପଦକ୍ଷେପ ସରକାରଙ୍କ ନେଇପାରନ୍ତି। ବିରୁଦ୍ଧରେ, କେନ୍ଦ୍ର ସରକାରଙ୍କ ବିରୁଦ୍ଧରେ, ଦୁଇ ସରକାରଙ୍କ ନାଇଁ, ବିରୁଦ୍ଧରେ ଆପଣଙ୍କର? ଏ ବର୍ତ୍ତମାନ ଯୋଉ କାର୍ଯ୍ୟକ୍ରମଟା କେନ୍ଦ୍ର ସରକାର ବିରୁଦ୍ଧରେ, କିନ୍ତୁ ଆଗାମୀ ଦିନରେ ଯଦି ଆମର ଓଡିଶା ସରକାର ବି ଯଦି ଆମ ଜିନିଷ ନ ହେଇପାରୁଛି, ତାହେଲେ ଆମେ ସେଟା ବି କଣ୍ଟିନ୍ୟୁ ରଖିବୁ। ଠିକ ଭାଇ, ଠିକ, thank you ଭାଇ।